ଯିବା ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଧନ୍ୟବାଦ ଆପଣ ପ୍ରଥମ ଦିନରୁ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ର ଯେଉଁ ମୁଭମେଣ୍ଟ ଚାଲିଛି ସାରା ରାଜ୍ୟରେ ଦୁର୍ନୀତି ବିରୋଧରେ ଏବଂ ନିଯୁକ୍ତିରେ ଯେଉଁ ବ୍ୟାପକ ଅବ୍ୟବସ୍ଥା ହେଇଛି ଏବଂ ଚାକିରି ବିକ୍ରି ହେଉଛି ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି ଆପଣ ପ୍ରଥମ ଦିନରୁ ଆମକୁ ଏ ଆନ୍ଦୋଳନକୁ ବଳ ଦେଇ ଆସୁଛନ୍ତି ଆପଣମାନେ ଦେଖିବେ ଆମେ ଯେଉଁ ଆର୍ଆଇ ଅମିନ ପରୀକ୍ଷାରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି ଯାହାକୁ ବିରୋଧ କରି ଆମେ ଆନ୍ଦୋଳନ ଆରମ୍ଭ କରିଥିଲୁ ଆମର ପ୍ରଶ୍ନ ଥିଲା କି ଗୋଟେ ବ୍ଲାକ୍ଲିଷ୍ଟେଡ଼୍ କମ୍ପାନୀକୁ କାମ ଦିଆଯାଇଛି ଏବଂ କାହିଁକି ଦିଆଯାଇଛି ସେ ସଂସ୍ଥା ପୂର୍ବରୁ ବ୍ଲାକ୍ଲିଷ୍ଟେଡ଼୍ ହେଇଛି ଏବଂ ବିଭିନ୍ନ ସେଣ୍ଟରରେ ଅନିୟମିତତା ଆପଣମାନେ ଦେଖିଲେ ବୌଦ୍ଧରେ ମଧ୍ୟ ନକଲି ସେଣ୍ଟର ମାଲିକକୁ ଗିରଫ କରାଗଲା ଏବଂ ଯେତେବେଳେ ବ୍ୟାପକ ଦୁର୍ନୀତିର ପ୍ରମାଣ ମିଳୁଛି ପରୀକ୍ଷା ସମୟ ସୀମା ପରେ ମଧ୍ୟ ପରୀକ୍ଷା ହେଇଛି ସମାନ ପ୍ରଶ୍ନପତ୍ରରେ ଏଠି ପ୍ରଶ୍ନପତ୍ର ଲିକ୍ର ସିଧାସଳଖ ପ୍ରମାଣ ମିଳୁଛି ଏ ଘଟଣାରେ ବର୍ତ୍ତମାନ ହଜାର ହଜାର ପିଲା ରାଜରାସ୍ତାକୁ ଓହ୍ଲାଇ ସାରିବା ପରେ ମଧ୍ୟ ସରକାର ନିରବ ଏବଂ ସରକାର ଏ ଘଟଣାକୁ ନାକଚ ମଧ୍ୟ କରୁନାହାନ୍ତି କି ଦୁର୍ନୀତି ହେଇନି ବୋଲି ସରକାରଙ୍କ ତରଫରୁ ବା OTSSC ତରଫରୁ ଏପର୍ଯ୍ୟନ୍ତ କୌଣସି ଗୋଟିଏ ଷ୍ଟେଟମେଣ୍ଟ ଆସିନି କି ନାହିଁ ପରୀକ୍ଷାରେ ଦୁର୍ନୀତି ହୋଇନି ଏହା ପ୍ରମାଣ ଦେଉଛି କି ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି ଆମେ ଯେତେବେଳେ ଗତ ସାତ ତାରିଖ ଦିନ ଲୋୟର PMGରେ ହଜାର ହଜାର ସଂଖ୍ୟାରେ ଏକାଠି ହେଇଥିଲୁ ସେତେବେଳେ ସରକାର ଆଲୋଚନା ପାଇଁ ଡାକିଥିଲେ ଏବଂ କହିଥିଲେ ଆସନ୍ତାକାଲି ଏହା ଉପରେ ନିଷ୍ପତ୍ତି ନିଆଯିବ କିନ୍ତୁ ସରକାର ପ୍ରତାରିତ କଲେ ଏହା ଉପରେ ନିଷ୍ପତ୍ତି ନିଆଗଲା ନାହିଁ ସେଥିପାଇଁ ଆସନ୍ତା ତେଇଶ ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଝିଅ ଆମର ଗର୍ବ ଗୌରବ ଯେତେବେଳେ ଓଡ଼ିଶା ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ଦେଉଛୁ ଏବଂ ତାଙ୍କୁ ଅନୁରୋଧ କରୁଛୁ ଏ ବିଶେଷ ବିଷୟ ପ୍ରତି ସେ ଦୃଷ୍ଟି ଦେବେ ଏବଂ ଏହି ପତ୍ର ଖାଲି ଆମେ ଲେଖୁନୁ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ର ହଜାର ହଜାର ସଦସ୍ୟ ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନେ ପତ୍ର ରାଷ୍ଟ୍ରପତିଙ୍କୁ ଲେଖିବେ ମହାମହିମ ରାଷ୍ଟ୍ରପତିଙ୍କୁ ଜଣାଇବେ କି ଆପଣ ଯଦି ଓଡ଼ିଶା ଆସୁଛନ୍ତି ତାହେଲେ ଏ ବିଷୟ ପ୍ରତି ବିଶେଷ ଭାବରେ ଦୃଷ୍ଟି ଦିଅନ୍ତୁ ଯଦି ଆସନ୍ତା ତେଇଶ ତାରିଖ ସୁଦ୍ଧା ଆମ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରଥମ କଥା ହେଲା ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ ଅଭିଯୋଗପତ୍ର ହଜାର ହଜାର ସଂଖ୍ୟାରେ ପିଲାମାନେ ଲେଖିବେ ଏବଂ ଯଦି ତେଇଶ ତାରିଖ ସୁଦ୍ଧା ସରକାର ନିଷ୍ପତ୍ତି ନ ନେଲେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେତୃତ୍ୱରେ ଆସନ୍ତା ଚବିଶ ତାରିଖ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନଙ୍କୁ ଆହ୍ୱାନ ଦିଆଯାଉଛି ଲୋୟର PMGରେ ଏକାଠି ହେବା ପାଇଁ ଏବଂ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ମଧ୍ୟ ପୂର୍ବଥର ଭଳି ବହୁ ସଂଖ୍ୟାରେ ଏଥର ମଧ୍ୟ ଲୋୟର PMGରେ ଏକଜୁଟ୍ ହେବେ ଏବଂ ଏଥର ସରକାରଙ୍କ ସହିତ କୌଣସି ଆଲୋଚନା ହେବ ନାହିଁ ପାଞ୍ଚ ଜଣିଆ ଛଅ ଜଣିଆ କମିଟି କୌଣସି ଯିବେ ନାହିଁ ଆମେ ବାରମ୍ବାର ଜଣାଇଦେବା ପାଇଁ ଚାହୁଁଛୁ ଏଥର ଯେଉଁ ମହାସଂଗ୍ରାମ ହେବ ଆମର ଦାବି ରହିବ ମୁଖ୍ୟମନ୍ତ୍ରୀ ନିଜେ ପିଲାମାନଙ୍କ ପାଖକୁ ଆସନ୍ତୁ ଏବଂ ଏହା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଏକ୍ଜାମକୁ ବାତିଲ କରନ୍ତୁ ଯଦି ସରକାର ଏହା ଉପରେ ଦୃଷ୍ଟି ନ ଦିଅନ୍ତି ତେଇଶ ତାରିଖ ସୁଦ୍ଧା ପରୀକ୍ଷା ବାତିଲ ନ ହୁଏ ଚବିଶ ତାରିଖ ଦିନ ରାଜରାସ୍ତାରେ ମେଧାବୀମାନେ ଯେଉଁ ଯେଉଁ କାଣ୍ଡ ଭିଆଇବେ ସେଥିପାଇଁ ସରକାର ହିଁ ଦାୟୀ ରହିବେ କୌଣସି ସଂଗଠନ କୌଣସି ସଦସ୍ୟ କୌଣସି ମେଧାବୀ ଦାୟୀ ରହିବେ ନାହିଁ କାରଣ ଏହା ହେଉଛି ସାରା ରାଜ୍ୟର ଲକ୍ଷ ଲକ୍ଷ ମେଧାବୀଙ୍କର ହୃଦୟର କଥା ତାଙ୍କ ଭବିଷ୍ୟତର କଥା ସେମାନଙ୍କର ଭବିଷ୍ୟତର ନିଷ୍ପତ୍ତି ସେମାନେ ନିଜେ ନେବେ ଏଥିପାଇଁ କେହି ଦାୟୀ ରହିବେ ନାହିଁ ଆଉ ଯଦି ସରକାର ଭାବୁଛନ୍ତି ପୋଲିସକୁ ଲଗେଇ ଗିରଫର ଭୟ ଦେଖେଇ ବିଭିନ୍ନ ଡର ଦେଖି ଆମକୁ ଚପେଇ ଦେବା ପାଇଁ ଚେଷ୍ଟା କରିବେ ଆମେ ହାତରେ ହ୍ୟାଣ୍ଡକପ୍ ପକେଇ ରାସ୍ତାରେ ବୁଲିବା ପାଇଁ ପ୍ରସ୍ତୁତ ଅଛୁ ଯେତେବେଳେ ଚାହିଁବେ ଧରିକି ଭିତରକୁ ନେଇପାରିବେ ଆମେ ବି ଦେଖିବୁ ଜେଲ୍ରେ କେତେ ଜାଗା ଅଛି ଲକ୍ଷ ଲକ୍ଷ ସଂଖ୍ୟାରେ ମେଧାବୀମାନେ ନିଷ୍ପତ୍ତି ନେଇସାରିଛନ୍ତି ଯେପର୍ଯ୍ୟନ୍ତ ନିଯୁକ୍ତି ବ୍ୟବସ୍ଥାରେ ଦୁର୍ନୀତି ବନ୍ଦ ନ ହେବ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଆମ ସହିତ ଛାତ୍ର ଅଛନ୍ତି ଆସ୍ପିରାଣ୍ଟ ଅଛନ୍ତି ସେ ଆପଣଙ୍କୁ କିଛି ଉଦ୍ବୋଧନ ଦେବେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଦେଖନ୍ତୁ ସିଫି ଗୋଟେ ବ୍ଲାକ୍ଲିଷ୍ଟେଡ଼୍ କମ୍ପାନୀ ବୋଲି ଏଇଟା ଅଲରେଡ଼ି ଚାରିଟା ଷ୍ଟେଟ୍ ଯେଉଁଟାକି ମହାରାଷ୍ଟ୍ର ରାଜସ୍ଥାନ ଚାରୋଟି ଷ୍ଟେଟ୍ରେ ବ୍ୟାନ୍ କରାଯାଇଥିଲା ତ କଥା ଉଠୁଛି ଓଡ଼ିଶାରେ କାହିଁକି ସେ କମ୍ପାନୀକୁ ଦିଆଯାଇଥିଲା ଏବେ ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମ ଦେଖୁଛୁ ଯେ କଥା ଉଠୁଛି ସେ ଗଭର୍ଣ୍ଣମେଣ୍ଟରେ ହେଇଥିଲା ଇଏ ବିଜେପି ବାଲା କହୁଛନ୍ତି ଆମ ଗଭର୍ଣ୍ଣମେଣ୍ଟରେ ହେଇନି ତ ଏଠି ଭୁଲ କାହାର ଏଠି ପିଲାମାନେ କାହିଁ ଭୋଗୁଛନ୍ତି ଆଡ଼ମିନିଷ୍ଟ୍ରେଟିଭ୍ ଭୁଲ କରିବେ ଏଠି ଯେଉଁମାନେ ପରୀକ୍ଷାର୍ଥୀ ଆମେମାନେ କାହିଁ ହଇରାଣ ହେଉଛୁ ସେ ଗଭର୍ଣ୍ଣମେଣ୍ଟରେ ହେଇଥିଲା ଏ ଗଭର୍ଣ୍ଣମେଣ୍ଟରେ ହେଇଥିଲା ଏଠି ଭୁଲ କାହାର ଭୋଗୁଛି କି ଏଠି ତ କରପ୍ସନ୍ ହେଇଛି ବୋଲି ଏଇଟା ଅଲରେଡ଼ି ସମସ୍ତେ ଜାଣିସାରିଲେଣି ଆପଣ ନୟାପଲ୍ଲୀ ସେଣ୍ଟର କଥା କୁହନ୍ତୁ କି ବୌଦ୍ଧ ସେଣ୍ଟର କଥା କୁହନ୍ତୁ
आउ दलाल दलाल मान ए सक्रिय अच्छा सरकार से भी दृष्टि देवा दरकार दलाल मान को तुरंत आरेस्ट करवा दरकार आगामी दिन में हजार हजार छात्र छात्री राज्य रास्ता को ओह्लैबे जदि 23 तारीख भितर आर आई एग्जाम को बंद न कर जाए हजार हजार छात्र छात्री राज्य रास्ता को ओह्लैबे बोली एटा आमे आपन मान को आगे जनाइ देउछु धन्यवाद धन्यवाद।